ନମସ୍କାର ଦର୍ଶକ ବନ୍ଧୁ, ରେଖାସ କିଚେନ ତରଫରୁ ଆପଣମାନଙ୍କୁ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏହି ପଣା ସଂକ୍ରାନ୍ତି ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ସହିତ କିପରି ଠାକୁରଙ୍କ ପାଖରେ ପଣା ଲଗେଇବେ ସେଇ ରେସିପିଟି ସେୟାର କରିବି। ଚାଲନ୍ତୁ, ଏଇଠି ମୁଁ ସବୁ ଆଇଟମ୍ ଗୁଡ଼ିକ ନେଇଯାଇଛି, ଏଗୁଡ଼ିକ ଆମର କମ୍ପଲସରି। ଏଠି ବେଲ ନେଇଯାଇଛି, ଏନେ ନଡ଼ିଆକୁ କୋରେଇକି ନେଇଛି, ମିଶିକି ଗୁଣ୍ଡ କରି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଯେ ନଡ଼ିଆଟି ପଟେଇଲି ତାର ପାଣିଟା ନେଇଛି। ଏଠି ଆମ୍ବକୁ କୋରେଇକି ନେଇଯାଇଛି, କଦଳୀକି ଛଡ଼େଇକି ନେଇଯାଇଛି, ଆଉ ଛତୁଆ ନେଇଛି। ଏସବୁ ଆଇଟମ୍ ଆମର କମ୍ପଲସରି ପଣା ସଂକ୍ରାନ୍ତି ଦିନ ଆମର ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବେଲ ତ ମୁଁ ଏଠାରେ ଫଟେଇକି ନେଇଯାଇଥିଲି, ଏଇ ଷ୍ଟିଲ୍ ଚାମଚ ଦ୍ୱାରା ମୁଁ ଏଠାରେ ବେଲଟିକୁ ବାହାର କରିନେଇ ଏପଟେ ବାଉଲ୍କୁ ରଖି ନେଉଛି। ଆପଣ ଏହିଭଳି ଭାବରେ ଷ୍ଟିଲ୍ ଚାମଚରେ ବାହାର କଲେ ଭଲସେ ବାହାରି ଆସିବ। ଏଠାରେ ମୁଁ ଆଉ ଟିକେ ବେଲ ଦେଇଦେଉଛି, ଆପଣଙ୍କର ଯେତିକି ପଣା ଦରକାର ସେତିକି ବେଲ ଦେବେ। ଏବେ ନଡ଼ିଆ ପାଣି ଟିକେ ସେ ବେଲ ଦେହରେ ଦେଇଦେବା। ଆପଣ ଚାହିଁଲେ ନଡ଼ିଆ ପାଣି ଦେଇପାରିବେ, ନଚେତ୍ ନର୍ମାଲ୍ ପାଣି ବି ଦେଇପାରିବେ। ଏଇଭଳି ଭଲ ଭାବେ ଟିକେ ଚକଡ଼ି ନେବା। ଏଠାରେ ଆଉ ଟିକେ ମୁଁ ନର୍ମାଲ୍ ପାଣି ଦେଇଦେଉଛି, ଯେତିକି ପଣା କରିବେ ସେତିକି ପାଣି ଦେବେ। ଆଉ ଟିକେ ମଧ୍ୟ ଦେଇଦେଉଛି, ଏଭଳି ଭାବରେ ଭଲ ଭାବରେ ଚକଡ଼ି ତାର ମଞ୍ଜି ଗୁଡ଼ିକୁ ଭଲ ଭାବରେ ଚିପୁଡ଼ିକି ବାହାର କରିନେବା। ଏଇଭଳି ମଞ୍ଜି ଗୁଡ଼ିକୁ ଭଲ ଭାବରେ ବାହାର କରିଦେବା, ନଚେତ୍ ପଣା ପିଇଲା ବେଳେ ପାଟିରେ ଲାଗିଲେ ଏହା ଭଲ ଲାଗିବ ନାହିଁ। ସବୁ ମଞ୍ଜି ତ ଆମର ବାହାରିଗଲାଣି। ଏଇଠି ଦେଖନ୍ତୁ ମିଶ୍ରିକି ମୁଁ ଗୁଣ୍ଡ କରି ରଖିଥିଲି ତାକୁ ଦେଇଦେଉଛି, ଆପଣ ସ୍ୱାଦ ଅନୁଯାୟୀ ଦେବେ। ଏଠି ନଡ଼ିଆକୁ କୋରେଇକି ରଖିଥିଲି ତାକୁ ଦେଇଦେବା। ଏଠି ଆମ୍ବକୁ ମୁଁ କୋରେଇକି ରଖିଥିଲି ତାକୁ ଦେଇଦେଉଛି, କଦଳୀକି ମୁଁ ଚକଡ଼ି ନେଉଛି। ଏବେ ସବୁକୁ ଆଉ ଟିକେ ଭଲ ଭାବରେ ଚକଡ଼ି ଛତୁଆ ଯେଉଁ ରଖିଥିଲେ ସେଥିରୁ ଅଳ୍ପ ଟିକେ ଦେଇଦେବା, ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଲା ପରେ ଟିକେ ବହଳିଆ ହେଇଯାଏ, ସେଥିଲାଗି ଆଉ ଟିକେ ପାଣି ଦେଇଦେବା। ଏଠି ଗୋଲମରିଚ ଗୁଣ୍ଡ ରଖିଥିଲି ତାକୁ ଦେଇଦେଉଛି, ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥର ଆମର ରେଡ଼ି ହେଇଗଲା ବେଲପଣା ଠାକୁରଙ୍କ ପାଖରେ ଲଗେଇବା ପାଇଁ। ଏଠି ମୁଁ କଦଳୀରେ ଗୋଟେ ବାଉଲ୍ କରି ନେଇଛି, ସେଇ ବେଲପଣାକୁ ମୁଁ ଏଠାରେ କଦଳୀ ପତ୍ରରେ ବାଢ଼ି ନେଉଛି ଠାକୁରଙ୍କ ପାଖରେ ଲଗେଇବା ପାଇଁ। ଆପଣମାନେ ଏହିଭଳି ଭାବରେ ବେଲପଣା କରି ଠାକୁରଙ୍କ ପାଖରେ ପଣା ସଂକ୍ରାନ୍ତି ଦିନ ଲଗାନ୍ତୁ। ପଣା ସଂକ୍ରାନ୍ତି ସ୍ପେଶାଲରେ ଆପଣମାନେ ଠାକୁରଙ୍କ ପାଇଁ କିପରି ପଣା କରିବେ ସେ ରେସିପି ତ ଜାଣିଲେ, ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଟ୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହାଦ୍ୱାରା ମୋର ଅପଲୋଡ଼୍ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।